ହୋଇଥିବା କଦମା ଆଣ୍ଡ ସିଓରେ ଇଡି ରେଡ୍। ଖଣ୍ଡାୟତ କ୍ଷତ୍ରିୟ ସମାଜର ରାଜ୍ୟ ସମ୍ମିଳନୀ ଉଦ୍ଦେଶ୍ୟରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ରାଉରକେଲା କାନଭାସ ପକ୍ଷରୁ ରାଉରକେଲା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ। ହଟିଆ ଗୋରଖପୁର ହଟିଆ ମୌର୍ଯ୍ୟ ଏକ୍ସପ୍ରେସ୍ ସମ୍ବଲପୁର ପର୍ଯ୍ୟନ୍ତ ସମ୍ପ୍ରସାରିତ ଘୋଷଣା। ଅନ୍ୱେଷାରୁ 98ତମ ମାସିକିଆ ମାଗଣା ହାଟ ଆୟୋଜିତ। ବସ୍ତି ବାସିନ୍ଦାଙ୍କ ଭୂମି ପ୍ରମାଣପତ୍ର ବଣ୍ଟନ ଏକ ପ୍ରହସନ, ଜିଲ୍ଲା କଂଗ୍ରେସର ଅଭିଯୋଗ। ଅମଲାପଡ଼ାରେ ବିଶିଷ୍ଟ ବ୍ୟକ୍ତିତ୍ୱ ବିମଳ କିଶୋର ମିଶ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ଭୁବନେଶ୍ୱରରୁ ଆସିଥିବା ଦୁଇଟି ଟିମ୍ କଦମାବାଲାର ବିଭିନ୍ନ ଅଫିସରେ କରୁଛି କାଗଜପତ୍ର ଯାଞ୍ଚ। ସମୁଦାୟ 11 ସ୍ଥାନରେ ଚାଲିଛି ଇଡି ରେଡ୍। ରାଉରକେଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ବିଭାଗର ପକ୍ଷରୁ ଚଢ଼ାଉ, ଏକ ବିଜନେସ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଫିସରେ ଚଢ଼ାଉ। ତେବେ ଇଡି ବିଭାଗର ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ଫାଇନାନ୍ସିଆଲ ବର୍ଷ ଶେଷ ସମୟ ଥିବାବେଳେ ଏହାକୁ ନେଇ ଇଡି ପକ୍ଷରୁ ଏହି ଦୁର୍ନୀତି କରୁଥିବା ପ୍ରତିଷ୍ଠାନ ଉପରେ କଡ଼ା ନଜର ରଖାଯାଇଛି। ଏହି ପରିପ୍ରେକ୍ଷୀରେ ଇଡି ବିଭାଗ ହାବୁଡ଼ରେ ରାଉରକେଲା ସହରର କଦମାବାଲା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକ ଘଟଣାକ୍ରମରେ ରାଉରକେଲା ସହରର ମେନ୍ ରୋଡ୍ ଅଞ୍ଚଳରେ ଥିବା ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଜୟ କଦମାବାଲା ଉପରେ ଚଢ଼ାଉ ହୋଇଛି। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଜୟ କଦମାବାଲା ଉପରେ ଇଡି ରେଡ୍ ହୋଇଥିବା ବେଳେ କେତେ ଟଙ୍କାର ଦୁର୍ନୀତି ହୋଇଛି ତାହା ବର୍ତ୍ତମାନ ଯାଏଁ ଅସ୍ପଷ୍ଟ ରହିଛି। ରାଉରକେଲା ସହରରେ ମୋଟ 5 ତଥା ଝାଡ଼ଖଣ୍ଡ ଛତିଶଗଡ଼ ବିଶ୍ରା ଡାହାରରେ ଥିବା ଘର ବଡ଼ବିଲ୍ ସହ ଭୁବନେଶ୍ୱରରେ ଚାଲିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ତେବେ ବିଶ୍ୱସ୍ତ ସୂତ୍ରରୁ ସୂଚନା ଯେ ଅଜୟ କଦମାବାଲା ବିରୋଧରେ ଇଡିରେ ଅଭିଯୋଗ ହୋଇଛି ଯେ ନିଜର ବ୍ୟବସାୟରେ ଅର୍ଥ ଅନିୟମିତତା ସହ ବିଭିନ୍ନ ବ୍ୟବସାୟ ସହ ବ୍ୟବସାୟ ପ୍ରତିଷ୍ଠାନମାନଙ୍କୁ ଅର୍ଥ ହେରଫେର କରିବା ପାଇଁ ପ୍ରସ୍ତୁତ କରୁଥିଲା ଆଇନର ଫାଙ୍କା ରାସ୍ତା, ଯାହାକୁ ନେଇ ହୋଇଥିଲା ଅଭିଯୋଗ ଏବଂ ଏହାପରେ ଆଜି ଇଡି ମାରିଛି ଛାପା। ପ୍ରାୟ 11 ସ୍ଥାନରେ ଇଡିର 11 ଟିମ୍ ଏକକାଳୀନ ରେଡ୍ କରିଥିବା ବେଳେ ରେଡ୍ରେ ସାମିଲ ଅଛନ୍ତି 20 ଉର୍ଦ୍ଧ୍ୱ ଇଡି ଅଧିକାରୀ। ଅଫିସ ବାହାରିବା କମ୍ପାନୀ ପାର୍କିଂରେ ସମସ୍ତ କାର୍ ଓ ବାଇକ୍ ଯାଞ୍ଚ ଚାଲିଛି। ପ୍ରତି କାର୍ରୁ କିଛି ନା କିଛି ଆପତ୍ତିଜନକ କାଗଜ ମିଳୁଥିବା ନଜରରେ ଆସୁଛି। ସୁରକ୍ଷାକୁ ଆଖି ଆଗରେ ରଖି ଇଡି ରେଡ୍ରେ ସାମିଲ କରାଯାଇଛି CRPF ପୋଲିସ। ଇଡି ପକ୍ଷରୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରାଯାଇନି କେତେ ଟଙ୍କାର ଅର୍ଥ ହେରଫେର ହୋଇଛି ଏବଂ କେତେ ଅନିୟମିତତା ହୋଇଛି, କିନ୍ତୁ ରେଡ୍କୁ ଦେଖି ଅନୁମାନ କରାଯାଉଛି ଯେ ବଡ଼ ଧରଣର ଘୋଟାଲା ହୋଇଛି ବୋଲି। ଜୟହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ ଲୋ ମେକିଂ ଚାର୍ଜ, ଲାଇଫ୍ ଟାଇମ୍ ସର୍ଭିସ୍, ଇଜି EMI, ଫ୍ରି ଜୁଏଲାରୀ ଇନ୍ସୁରାନ୍ସ ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ BIS ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ 72 ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା। ଆସନ୍ତା March 3 ଦିନ ଖଣ୍ଡାୟତ କ୍ଷତ୍ରିୟ ମହାସଭାର ରାଜ୍ୟ ସମ୍ମିଳନୀ Sector 5 ଭଞ୍ଜଭବନଠାରେ ଆୟୋଜିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ସମ୍ମିଳନୀର ଉପସଭାପତି ଉପେନ୍ଦ୍ର କୁମାର ନାୟକ ଓ ସାଧାରଣ ସମ୍ପାଦକ ଶଶଧର ପାତ୍ର ଏବଂ ମୁଖପାତ୍ର କୁଞ୍ଜବିହାରୀ ରାଉତ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ସୂଚନା ମୁତାବକ ରାଉରକେଲାସ୍ଥିତ ନିଖିଳ ଉତ୍କଳ ଖଣ୍ଡାୟତ କ୍ଷତ୍ରିୟ ମହାସଭା 1981 Sector 3 ଖଡ଼ଗ ଭବନଠାରେ ପରିଚାଳିତ ହୋଇଆସୁଛି। ଅନୁଷ୍ଠାନ ତରଫରୁ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ସେବା, ସାମାଜିକ କାର୍ଯ୍ୟକ୍ରମ ଓ ଦଶହରା ଦିନ ଖଡ଼ଗ ଶୋଭାଯାତ୍ରା ଓ ଆଲୋଚନା ସଭା କରାଯାଇ ସହରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି କ୍ରମରେ ଆସନ୍ତା March 3 ରବିବାର ଦିନ କ୍ଷତ୍ରିୟ ସମାଜ ପକ୍ଷରୁ ରାଜ୍ୟ ସମ୍ମିଳନୀ ହେବାକୁ ଯାଉଛି। ଏହି ମହାସଭାର ସଭାପତି ଭାବେ ରାଜ୍ୟ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଓ ସାଧାରଣ ସମ୍ପାଦକ ଭାବେ ଶଶଧର ପାତ୍ର ଦାୟିତ୍ୱ ତୁଲାଇ ଆସୁଛନ୍ତି।
ଆସନ୍ତା ରାଜ୍ୟ ସମ୍ମିଳନୀରେ ଖଣ୍ଡାୟତ କ୍ଷତ୍ରିୟଙ୍କ ଐତିହ୍ୟ ପରମ୍ପରା ବୀରତ୍ୱର ପରାକାଷ୍ଠା ସମ୍ପର୍କରେ ଆଲୋଚନା କରାଯିବା ସହ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରାଯିବ। ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ମୁଖ୍ୟ ଅତିଥି ଭାବେ, ପ୍ରାକ୍ତନ ମନ୍ତ୍ରୀ ମନମୋହନ ସାମଲ ବରେଣ୍ୟ ଅତିଥି ଭାବେ, ପ୍ରାକ୍ତନ ମନ୍ତ୍ରୀ ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ପ୍ରାକ୍ତନ ମନ୍ତ୍ରୀ ତଥା ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ, ସ୍ୱତନ୍ତ୍ର ଅତିଥି ଭାବେ ମାନ୍ୟବର ସାଂସଦ ତଥା ପ୍ରତିରକ୍ଷା ସଂସଦୀୟ କମିଟିର ଅଧ୍ୟକ୍ଷ ଜୁଏଲ ଓରାମ, ପ୍ରାକ୍ତନ ମନ୍ତ୍ରୀଙ୍କ ସମେତ ରଘୁନାଥପାଲି ବିଧାୟକ ସୁବ୍ରତ ରାଇ ପ୍ରମୁଖ ଯୋଗଦେବେ। ଏହା ସହିତ ଏହି କାର୍ଯ୍ୟକ୍ରମରେ କ୍ଷତ୍ରିୟ ସମାଜର ରାଜ୍ୟ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଯୋଗଦେବେ। ମୁଁ ଶଶଧର ପାତ୍ର, ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ଖଣ୍ଡାୟତ କ୍ଷେତ୍ର ମହାସଭା, ଇସ୍ପାତ ନଗର କମିଟି, ରାଉରକେଲାର। ନିଶ୍ଚିନ୍ତ ଭାବରେ ରାଉରକେଲା ଏକ ଉପାନ୍ତ ଅଞ୍ଚଳ, ଯେଉଁଠିକି ଆମେ ମାନେ ଅନ୍ୟ ଜିଲ୍ଲାରୁ ଆସି ରହି ସତ, କିନ୍ତୁ ଏଠି ଯେଉଁ ଭାଇଚାରା ବା ଆମ ଭିତରେ ଯେଉଁ ଭାଇଚାରାକୁ ଆହୁରି ଟିକିଏ ଅଧିକ ଦୃଢ଼ୀଭୂତ କରିବା ପାଇଁ, ଖଣ୍ଡାୟତମାନଙ୍କ ଭିତରେ ପ୍ରୀତି ସ୍ନେହ ଇଏ ସୃଷ୍ଟି କରିବା ପାଇଁ ଏ ସମ୍ମିଳନୀ ଆମେ ଆୟୋଜନ କରିଛୁ। ଯାହା ପାଇଁ ଆମେ ଦେଖୁଛୁ ପ୍ରତି ସ୍ତରରୁ, ଇଭିନ୍ କେବଳ ରାଉରକେଲା ନୁହେଁ, ଆପଣଙ୍କର ବଡ଼ଗାଁ, ସୁନ୍ଦରଗଡ଼ ଏବଂ ବିଭିନ୍ନ ଆମ ସୁନ୍ଦରଗଡ଼ ଜିଲ୍ଲାରେ ସେ ଅଞ୍ଚଳ ମଧ୍ୟ ଆମକୁ ବହୁତ ଉତ୍ସାହ ମିଳୁଛି। ସେମାନେ ମଧ୍ୟ ଆମକୁ ଧନ୍ୟବାଦ ଜଣାଉଛନ୍ତି ଯାହା କରାଯାଉ। ଏଭଳିଆ ହେବା ଦ୍ୱାରା ଆମେ ନିଶ୍ଚିନ୍ତ ଭାବରେ ଗୋଟେ ଏକତ୍ରିତ ହେବୁ, ନିଜ ଭିତରେ ପରିଚୟ ସୃଷ୍ଟି କରିବୁ, ପରିଚିତ ହେବୁ। ଆମର ପ୍ରାୟ ଆମ ପାଖରେ ଯାହା ଏପର୍ଯ୍ୟନ୍ତ ପହଞ୍ଚି 170-130 ଜଣ, ଆଉ 40 ଜଣ ଆମେ ଏକ୍ସପେକ୍ଟ କରୁଛୁ। ବିଭିନ୍ନ ଖବର ଦେଇଛନ୍ତି, କହିପାରୁନି, ନିଶ୍ଚିତ 150 ଡେଲିଗେଟ୍ସ ନିଶ୍ଚିନ୍ତ ଉପସ୍ଥିତ ରହିବେ। କାର୍ଯ୍ୟକ୍ରମ କେଉଁ ଜାଗାରେ ହେବ ଏବଂ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟା, ସମ୍ମିଳନୀ କାର୍ଯ୍ୟକ୍ରମଟା ଭଞ୍ଜଭବନରେ ହେବ। ପ୍ରଥମେ ଆମର 12 ହାତ ଖଣ୍ଡା ଏକ ଘୋଡ଼ା ଗାଡ଼ିରେ ବା ସୁଜିତ ଗାଡ଼ିରେ ମାନେ ପ୍ରଶାସନ ସହିତ ଯିବ, ମାନେ ଗୁଣ୍ଡିଚା ମନ୍ଦିର ପାଖରୁ ଏକ ଅନ୍ୟମାନଙ୍କ ସମ୍ମିଳିତରେ ବହୁତ ଲୋକ ସମ୍ମିଳନୀରେ ମାନେ ମିଳିତ ଭାବରେ ଯେଉଁ ପ୍ରଶାସନଟି ଯିବ, ସେ ଭଞ୍ଜଭବନରେ ପହଞ୍ଚିବ। ଭଞ୍ଜଭବନରେ ପହଞ୍ଚିଲେ ଆମର ଯେଉଁ ଜାତି ଧ୍ୱଜା ଉତ୍ତୋଳନ ହେବ, ତାପରେ ସଭା କାର୍ଯ୍ୟ ଆରମ୍ଭ ହେବ। ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ରାଉରକେଲା କାନଭାସ ପକ୍ଷରୁ ରାଉରକେଲା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ପ୍ରସ୍ତୁତି ସମ୍ପର୍କରେ ସାମ୍ବାଦିକମାନଙ୍କୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ପ୍ରତିବର୍ଷ ମାର୍ଚ୍ଚ 3 ତାରିଖରେ ରାଉରକେଲା କାନଭାସ ପକ୍ଷରୁ ରାଉରକେଲା ଦିବସ ପାଳନ ହୋଇଆସୁଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ଏବଂ ଅନ୍ୟାନ୍ୟ ପରୀକ୍ଷା ଥିବାରୁ ଏହି ଦିବସ ପାଳନ 3 ତାରିଖ ବଦଳରେ 23 ତାରିଖରେ ପାଳନ ହେବ ବୋଲି କାନଭାସର ଆବାହକ ସୁରେଶ ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେହିପରି ସୂଚନା ମୁତାବକ 3 ତାରିଖ ସନ୍ଧ୍ୟାରେ ପୂର୍ବ ବର୍ଷ ଭଳି ରାଉରକେଲା ସହରର ରିଙ୍ଗ ରୋଡ଼କୁ ଆଲୋକିତ କରାଯିବା ସହ ସେହିଦିନ ଏକ ମାରାଥନ୍ ଦୌଡ଼ର କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀ ପ୍ରଧାନ। ଏହି ମାରାଥନ୍ରେ ରାଉରକେଲା ସହରର ବିଭିନ୍ନ ବର୍ଗର ଯୁବକ ଓ ଛାତ୍ରମାନେ ଭାଗ ନେବେ। ଏହା ସହିତ ଦିବସ ପାଳନ ସମ୍ପର୍କରେ ପରବର୍ତ୍ତୀ ସୂଚନା ପୁଣି ଥରେ ସାମ୍ବାଦିକମାନଙ୍କୁ ଦିଆଯିବ ବୋଲି ଜଣାପଡ଼ିଛି। ଏହି ପ୍ରସ୍ତୁତି ବୈଠକରେ କାନଭାସ ବୈଠକର ପ୍ରତିଷ୍ଠାତା ହରିହର ରାଉତରାୟ, କୋଏଲ ବ୍ଲକର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଦିଲୀପ ମହାନ୍ତି, ଶିଳ୍ପପତି ବୀରେନ୍ଦ୍ରନାଥ ପଟ୍ଟନାୟକ, ସମାଜସେବୀ ଚୌଧୁରୀ ଅଶୋକ ଦାସଙ୍କ ସମେତ କାନଭାସର ଆବାହକ ସୁରେଶ ପ୍ରଧାନ ଉପସ୍ଥିତ ଥିଲେ। ମୁଁ ସୁରେଶ ପ୍ରଧାନ, ରାଉରକେଲା କାନଭାସର ମୁଁ ଆବାହକ। ଆମେ ବିଗତ 2017 ଆମେ ଗୋଟେ ପରିକଳ୍ପନା କରିଥିଲୁ, ଯେହେତୁ ଆମେ ରାଉରକେଲାର ଜନ୍ମ, ରାଉରକେଲାର ବିଭିନ୍ନ ଭାଇ ଭଉଣୀମାନେ ରାଉରକେଲା ବାହାରେ ରହୁଛନ୍ତି କି ବିଦେଶରେ ରହୁଛନ୍ତି, ମୂଳ ଯେଉଁ ଲକ୍ଷ୍ୟ ଆମର ଥିଲା ସେମାନଙ୍କୁ କେମିତି ଏକଜୁଟ କରିବା, ରାଉରକେଲା ସହିତ କେମିତି ଗୋଟେ ତାଙ୍କର ପରିଚୟଟାକୁ ଅବ୍ୟାହତ ରଖିବା, ସେଇ ଚିନ୍ତାରେ ଆମେ ରାଉରକେଲା କାନଭାସ କରିଥିଲୁ। ରାଉରକେଲାର ଜନ୍ମଦିନ ଆମେ ବହୁତ ଖୋଜାଖୋଜି କଲା ପରେ ଆପାତତଃ ମାର୍ଚ୍ଚ 3 ବୋଲି ପ୍ରୋଗ୍ରାମ କରୁ। ରାଉରକେଲାର ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ତାଙ୍କୁ ସମ୍ମାନିତ କରୁ। ରାଉରକେଲାରେ ବାହାରେ ରହୁଥିବା ଯେଉଁମାନେ ରାଉରକେଲାର ବ୍ୟକ୍ତିତ୍ୱ ସେମାନଙ୍କୁ ମଧ୍ୟ ସମ୍ମାନିତ କରୁ। ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁ, ସମସ୍ତେ ଗୋଟେ ସେଇଦିନ ଭାଇଚାରା ସୃଷ୍ଟି କରୁ। ଆମେ ରାଉରକେଲା 1 ବହୁତ ସଫଳ ହେଇଛୁ ଆଜି ପର୍ଯ୍ୟନ୍ତ, ଯେତେ ଆମର ରାଉରକେଲା ଦିବସ ପାଳନ କରାଯାଇଛି।
ବହୁତ ଗ୍ରାଣ୍ଡ ୱେରେ କରାହେଇଛି, ବହୁତ ସକ୍ସେସଫୁଲ ରାଉରକେଲା ଜନସାଧାରଣ ଦ୍ୱାରା ଆଦୃତ ମଧ୍ୟ ହେଇଛୁ। ଏଇଥର ଟିକେ ଅସୁବିଧା ହେଇଛି ଯେ ମାର୍ଚ୍ଚ 3-4 ତାରିଖ ମେଟ୍ରିକ୍ ପରୀକ୍ଷା ରହିଛି, ତ ଆମେ ନିଜ ବିବେକ ବାଧା ଦେଲା କୁନି କୁନି ପିଲାଙ୍କର ପରୀକ୍ଷା ସମୟକୁ ଆମେ ଆଲୋକ ଶବ୍ଦ ମାଧ୍ୟମରେ ନଷ୍ଟ କରିବୁ ତାଙ୍କର କ୍ୟାରିୟରଟାକୁ। ତେଣୁକରି ଆମେ ମାର୍ଚ୍ଚ 3 ଆମେ ଓନ୍ଲି ମାରାଥନ୍ ରଖିଲୁ, ରନ୍ ଫର୍ ରାଉରକେଲା, ସେକ୍ଟର 2 ବିଜୁ ପଟ୍ଟନାୟକ ଛକରୁ ଇସ୍ପାତ ମାର୍କେଟ ଗୋପବନ୍ଧୁଙ୍କର ଷ୍ଟାଚ୍ୟୁ ପର୍ଯ୍ୟନ୍ତ ରନ୍ ଫର୍ ରାଉରକେଲା 500 ଛାତ୍ର ଯୁବକଙ୍କୁ ନେଇ ଆମର ମାରାଥନ୍ ହେବ। ତାପରେ ମାର୍ଚ୍ଚ 23 ଦିନ ଆମେ ରାଉରକେଲା ଦିବସ ପାଳନ କରିବା ପାଇଁ ଆଜିର ସଭାରେ ଆମେ ନିଷ୍ପତ୍ତି ନେଲୁ। ଅନୁରୋଧ କରିବି ରାଉରକେଲାର ସମସ୍ତ ଜନସାଧାରଣ, ଆମର ଶୁଭେଚ୍ଛୁ ମୋର ବନ୍ଧୁ ସମସ୍ତେ ଆମକୁ ସାହାଯ୍ୟ କରନ୍ତୁ, ଏମିତି ରାଉରକେଲାର ମାନ ଟେକକୁ ଆମେ ଭାରତବର୍ଷରେ ଯିଏ ଯେଉଁଠି ରାଉରକେଲା ଲୋକ ରାଉରକେଲା ବନ୍ଧୁ ଥିବେ ନିଶ୍ଚିତ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଏ ଫଙ୍କସନ୍କୁ ଉପଭୋଗ କରିବେ। ଏ ଆଶାବାଦୀ ନେଇକି ଆମେ ମାର୍ଚ୍ଚ 23 ରାଉରକେଲା ଦିବସ ପାଳନ କରିବା ପାଇଁ ପ୍ରସ୍ତୁତି ବୈଠକରେ ଆଜି ନିଷ୍ପତ୍ତି। ଶେଷରେ ଅନେକ ପ୍ରତୀକ୍ଷାର ସମାପ୍ତି ଘଟିଛି। ଅନେକ ଦିନର ପ୍ରତୀକ୍ଷା, ଆଲୋଚନା ଓ ଚର୍ଚ୍ଚା ଏବଂ ଅନୁରୋଧ ପରେ ବହୁ ପ୍ରତୀକ୍ଷିତ 15028/15027 ଗୋରଖପୁର ହାଟିଆ ଗୋରଖପୁର ମୌର୍ଯ୍ୟ ଏକ୍ସପ୍ରେସ୍କୁ ହାଟିଆରୁ ରାଉରକେଲା ଦେଇ ସମ୍ବଲପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଥିବା ଘୋଷଣା ହୋଇଛି। ଏନେଇ ବିଧିବଦ୍ଧ ଭାବେ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ଆବଶ୍ୟକ ପ୍ରସ୍ତୁତି ମଧ୍ୟ ସରିଛି। ଖୁବ୍ ଶୀଘ୍ର ମୌର୍ଯ୍ୟ ଏକ୍ସପ୍ରେସ୍ ସମ୍ପ୍ରସାରିତ ରାସ୍ତାରେ ଦୈନିକ ଟ୍ରେନ୍ ଭାବେ ଯାତାୟାତ କରିବ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ହାଟିଆରୁ ସମ୍ବଲପୁର ମଧ୍ୟରେ ଯାତ୍ରାକୁ ଏହି ଟ୍ରେନ୍ ପ୍ରାୟ 7 ଘଣ୍ଟା ମଧ୍ୟରେ ପୂର୍ଣ୍ଣ କରିବ ବୋଲି ଜଣାପଡ଼ିଛି। ଏହା ସହିତ ଏହି ଟ୍ରେନ୍ ରାଉରକେଲା ସମ୍ବଲପୁର ମଧ୍ୟରେ ଝାରସୁଗୁଡ଼ା ଓ ରେଙ୍ଗାଳି ମଧ୍ୟରେ ରହଣି କରିବ ବୋଲି ଜଣାପଡ଼ିଛି। ରାଉରକେଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପକ୍ଷରୁ 98ତମ ମାସିକିଆ ମାଗଣା ହାଟ ସେକ୍ଟର 3 ସ୍ଥିତ ବଲାଙ୍ଗୀର ବସ୍ତିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବସ୍ତିବାସୀଙ୍କୁ ପୋଷାକ ଏବଂ ଘରୋଇ ଉପକରଣ ସହ ପିଲାମାନଙ୍କ ପାଇଁ ଚକୋଲେଟ୍ ଓ ବିସ୍କୁଟ୍ ଆଦି ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ଏହି ହାଟରୁ ବସ୍ତିବାସୀ ନିଜ ଇଚ୍ଛା ମୁତାବକ ନିଜର ଦରକାରୀ ସାମଗ୍ରୀ ଏବଂ ପୋଷାକ ଆଦି ନେଇଥିଲେ। ବସ୍ତିର ଅଧ୍ୟକ୍ଷ କୃଷ୍ଣ ନାୟକ ଏହି କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। ଅନୁଷ୍ଠାନ ପକ୍ଷରୁ ରାଜେନ୍ଦ୍ର ପଣ୍ଡା, ମୋହନ ପଟ୍ଟନାୟକ, ରବର୍ଟ ହାଇଫିଲ, ଧନଲକ୍ଷ୍ମୀ, ପୂଜା ପ୍ରସାଦ ଏବଂ ବବିତା ମହାରଣା ଉପସ୍ଥିତ ଥିଲେ। ଗଜାନନ ଭେରାଇଟି ଷ୍ଟୋର, ଏ ହାଉସ ଅଫ ରେଡିମେଡ୍ ଗାର୍ମେଣ୍ଟ, ଟେକ୍ସଟାଇଲ ଏଣ୍ଡ ଶାଢ଼ୀଜ, ଜେଣ୍ଟସ ଲେଡିଜ ବ କିଡ୍ସ କା ଫ୍ୟାମିଲି ଫ୍ୟାଶନ ଷ୍ଟୋର। जेंट्स और लेडीज की रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो। महिलाओं के लिए ब्राइडल साड़ी, लहंगा, सिल्क एंड फैंसी कॉटन संबलपुरी साड़ियां ही साड़ियां एवं सलवार सूट का लेटेस्ट कलेक्शन। रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टें, केलर, लोमेन, इंटरग्रिटी, ड्यू, क्लासिक पोलो, जॉकी आदि कंपनियों के मेंस वेयर, लेडीज वियर, बॉयज, गर्ल्स एंड किड्स पार्टी वियर का सुपर कलेक्शन। याद रखे, हमारी कोई ब्रांच नहीं है, ओनली एंड ओनली गजानन वैरायटी स्टोर, पावर हाउस रोड, राउरकेला। मोबाइल नंबर। मुख्यमंत्री को द्वारा सारा राज्य रे निकटरे बस्ती बासिंदाको भूमि प्रमाणपत्र बंटन एक प्रहसन बोली ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଜିଲ୍ଲା କଂଗ୍ରେସ ଭବନରେ ସଭାପତି ରବି ରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ପକ୍ଷରୁ ବସ୍ତି ବାସିନ୍ଦାଙ୍କୁ ଭୂମି ପ୍ରମାଣପତ୍ର ବଣ୍ଟନ ଏକ ପ୍ରହସନ ବୋଲି କହିଛନ୍ତି ଶ୍ରୀ ରାୟ। ଏଭଳି କାର୍ଯ୍ୟକ୍ରମକୁ ଏକ ପ୍ରତାରଣା ବୋଲି ଆକ୍ଷେପ କରି ଶ୍ରୀ ରାୟ କହିଛନ୍ତି ଯେ ରାଜସ୍ୱ ବିଭାଗ ଏହି ଜମିର ମାଲିକ ହୋଇଥିବାରୁ ପୌର ନିଗମ ଏହି ଜମିର ବଣ୍ଟନ କିପରି କରୁଛନ୍ତି
ସେହିଭଳି ଜମି ବଣ୍ଟନ କମିଟିର କୌଣସି ଅନାପତ୍ତି ପ୍ରମାଣପତ୍ର ଏଠାରେ ନାହିଁ। ଅନ୍ୟପକ୍ଷରେ ରାଉରକେଲା ସହରରେ ପ୍ରାୟ 200ରୁ ଅଧିକ ବସ୍ତି ପୌର ନିଗମ ଇସ୍ପାତ ସହରାଞ୍ଚଳ ସମେତ ରେଳବାଇ ଅଞ୍ଚଳ ଏବଂ ବନ ବିଭାଗ ଅଧିକୃତ ସ୍ଥାନରେ ଗଢ଼ି ଉଠିଛି। ଏହିସବୁ ବସ୍ତି ବାସିନ୍ଦାଙ୍କୁ କୌଣସି ପକ୍ଷପାତ ନକରି ସମସ୍ତ ବସ୍ତି ବାସିନ୍ଦାଙ୍କୁ ନିଃଶୁଳ୍କ ଭୂମି ପ୍ରମାଣପତ୍ର ପ୍ରଦାନ କରିବାକୁ ଶ୍ରୀ ରାୟ ଦାବି କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ବୀରେନ ସେନାପତି, ପୂର୍ବତନ ବିଧାୟକ ଦେଖନ୍ତୁ, ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ଆଣ୍ଡ ସିନିୟର୍ସ ଲିଡର ସବୁ ଏଠି ଅଛନ୍ତି। କାଲି ଯେଉଁ ପ୍ରକାର ବିଜୁ ଜନତା ଦଳ ବସ୍ତିଙ୍କ ପାଇଁ ଯେଉଁ ପ୍ରକାର ତାଙ୍କ ସାଙ୍ଗରେ ଧୋକା କରିଛି, ସେଇ ଧୋକା ପାଇଁ ଆଜି ଆମେ ଡିଟେଲ୍ସ ଭାବରେ ଏଇଠି ପ୍ରିଣ୍ଟ ମିଡ଼ିଆ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଡାକିଛୁ। ଆପଣ ଜରିଆରେ ଜନସାଧାରଣଙ୍କୁ ଏଇଟା ଆମେ କହିବା ପାଇଁ ଚାହୁଁଛୁ, ଯେଉଁ ପ୍ରକାର ସେ ଏବେ ବସ୍ତିବାସୀଙ୍କୁ ସେ ପଟ୍ଟା ଜାଗାରେ ଯେଉଁ ପ୍ରମାଣପତ୍ର ଦେଉଛନ୍ତି, ଏଇଟା ଗୋଟେ ଧୋକା ଅଛି। ସରକାର ନିଷ୍ପତ୍ତି ନେଇଥିଲେ 2022ରେ କି ପଟ୍ଟା ଦେବେ, କିନ୍ତୁ ଏବେ ପଟ୍ଟା ଜାଗାରେ ସେ ପ୍ରମାଣପତ୍ର ଦେଉଛନ୍ତି। ତା ମାନେ କ'ଣ, ଏ ବସ୍ତିବାସୀ ଗରିବ ଲୋକଙ୍କ ସାଙ୍ଗରେ ଗୋଟେ ଧୋକା ଅଛି। ସେ ଯଦି ଦେବାର ଅଛି ପଟ୍ଟା ଦିଅନ୍ତୁ, ପଟ୍ଟା ଦେଲେ ସେ ଜମିନ ତାଙ୍କ ପାଇଁ ସ୍ଥାୟୀ ଭାବରେ ତାଙ୍କ ପାଖରେ ରହିବ, କିନ୍ତୁ ଏବେ ଜମିନ ଯେତେବେଳେ ଚାହିଁଲେ ସରକାର ନେଇଯିବ। ସେ ଗୋଟେ ଭୋଟକୁ ନିଜ ପ୍ରତି ନେବା ପାଇଁ ଗୋଟେ ମାନେ ଗୋଟେ ଗରିବ ଲୋକ ସାଙ୍ଗରେ ଧୋକା କରୁଛନ୍ତି। ସେ ବି ଗୋଟେ ଅଞ୍ଚଳକୁ ନେଇଛନ୍ତି, ଆଉ କ'ଣ ଗରିବ ଲୋକ ନାହାନ୍ତି? କେତେ ଆପଣ ଦେଖିବେ ପାହାଡ଼ କୂଳେ, ନଳା କୂଳେ କେତେ ବସ୍ତିବାସ୍ତି ଅଛି, କିନ୍ତୁ ତାଙ୍କୁ ସେ ନେଇନାହାନ୍ତି ସେଇ ସ୍କିମ୍ରେ, ଉଷା ସ୍କିମ୍ରେ ମଧ୍ୟ ଯିଏ ସେ ଯାହା କହିଥିଲେ ଗରିବ ଲୋକଠାରୁ 5% ନେବେ, ଯେଉଁ ସରକାରୀ ଜମିନ ଅଛି ତା'ର 5% ନେବେ, କିନ୍ତୁ ଏବେ ତାଙ୍କଠାରୁ 10% ଡିମାଣ୍ଡ ହେଉଛି। ନା, ସେମାନେ ଗରିବ ନୁହନ୍ତି, ଯଦି ଗରିବ ନୁହନ୍ତି ତାମାନେ ସେମାନେ ରାସନ କାର୍ଡ଼ କେମିତିଆ ଅଛି, ସେ ରାସନ କେମିତିଆ ପାଉଛନ୍ତି? ଗୋଟେ ଗରିବ ଅଛି ନା, ଗୋଟେ ସରକାର ଯଦି ରାସନ କାର୍ଡ଼ ଦେଉଛି ମାନେ ସେ ଗରିବ ଲୋକ। ଏଇଟା ଅଛି ଆମର ଦାବି, ଆଉ ଡିଟେଲ୍ସ ଭାବରେ ବି ଅଛି। ସେଥିପାଇଁ ଏଇଟା ଗରିବ ଲୋକ ସାଙ୍ଗରେ ଗୋଟେ ଧୋକା ସରକାର କରୁଛି, ଭୋଟ ନେବା ପାଇଁ ଧୋକା ମାନେ ଏଇଟା ତାଙ୍କୁ ଗୋଟେ ପ୍ରମାଣପତ୍ର ଦେଉଛି, କିନ୍ତୁ ଆମେ ଏଇଟା ଲୋକଙ୍କୁ ଜାଗ୍ରତ କରିବୁ କି ସେ ମଧ୍ୟ ମାନେ ପଟ୍ଟା ଡିମାଣ୍ଡ କରୁ। ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟ ଠାରୁ ଦାବି କରୁଛୁ, ଯେଉଁ ଆପଣ ନିଷ୍ପତ୍ତି ନେଇଥିଲେ 22ରେ ଉଷା ମାଧ୍ୟମରେ, ଆପଣ ପଟ୍ଟା ଦିଅନ୍ତୁ, ଏଇ ପ୍ରମାଣପତ୍ର ଗୋଟେ ଧୋକା ଅଛି। ଆଜି ଜିଲ୍ଲା କଂଗ୍ରେସ ତରଫରୁ ଆଜିର ପ୍ରେସ୍ ବାର୍ତ୍ତା ସମ୍ମିଳନୀରେ ଗତକାଲି ବସ୍ତିବାସୀଙ୍କୁ ବିଜୁ ଜନତା ଦଳ ସରକାର ରାଉରକେଲା ମହାନଗର ନିଗମ ଜରିଆରେ ଯେଉଁ ପ୍ରତାରିତ କରିଛନ୍ତି, ଜମି ପଟ୍ଟା ପରିବର୍ତ୍ତେ ଜମି ଅଧିକାର ପ୍ରମାଣପତ୍ର ଦେଇଛନ୍ତି, ତାହାର ପ୍ରତିବାଦ କରିବା ପାଇଁ ଏବଂ ସେ ସମ୍ପର୍କରେ କିଛି ଯେଉଁ ରହିଛି ତ୍ରୁଟି ବିଚ୍ୟୁତି ଖୁଲାସା କରିବା ପାଇଁ ଆଜିର ପ୍ରେସ୍ ବାର୍ତ୍ତା ସମ୍ମିଳନ। ଏବଂ ଏଠି ଆପଣଙ୍କୁ ସୂଚନା ଦିଆଯାଇଛି, ସରକାର ପ୍ରଥମେ ପଟ୍ଟା କଥା କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପଟ୍ଟା ନଦେଇ ଏବେ ପ୍ରମାଣପତ୍ର ଦେଉଛନ୍ତି, ଯେଉଁଟାକି ଲୋକଙ୍କୁ ଠକିବା ପାଇଁ ଉଦ୍ଦିଷ୍ଟ। ତେଣୁ ଏହାର ଆମେ ପ୍ରତିବାଦ କରୁଛୁ, ବିନା ମୂଲ୍ୟରେ ସମସ୍ତଙ୍କୁ ପଟ୍ଟା ଦେବା ପାଇଁ ଦାବି କରୁଛୁ। ଢେଙ୍କାନାଳ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ ଢେଙ୍କାନାଳ ସହରର ଅମଲାପଡ଼ା ସ୍ଥିତ ରାଜସ୍ୱ ଡାକ ବଙ୍ଗଳା ସଂଲଗ୍ନ ସ୍ଥାନରେ ଓଡ଼ିଶାର ସୁନାମଧନ୍ୟ ପ୍ରଶାସକ, ଶିକ୍ଷାବିତ୍, ସଂସ୍କୃତି ବିଶାରଦ ତଥା ଢେଙ୍କାନାଳର ବରପୁତ୍ର ବିମଳ କିଶୋର ମିଶ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଏହା ସହିତ ଅମଲାପଡ଼ାର ମିଶ୍ର ଲେନ୍କୁ ବିମଳ ମିଶ୍ର ଲେନ୍ ଭାବେ ନୂତନ ନାମକରଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉଚ୍ଚ ନ୍ୟାୟାଳୟର ବିଚାରପତି ତଥା ସ୍ୱର୍ଗତ ବିମଳ ମିଶ୍ରଙ୍କ ସୁପୁତ୍ର ସଚ୍ଚିକାନ୍ତ ମିଶ୍ର, ପୌର ପରିଷଦ ଅଧ୍ୟକ୍ଷା ଜୟନ୍ତୀ ପାତ୍ର, ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କୁଅଁର, ପଦ୍ମଶ୍ରୀ ଅନ୍ତର୍ଯ୍ୟାମୀ ମିଶ୍ରଙ୍କ ସମେତ ଢେଙ୍କାନାଳ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।